ଆଜ୍ଞା, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ମାତ୍ର ଯେତେବେଳେ ଗୋଟେ ପିଲାର ବୟସ ହୋଇନଥିବ ତା'ର ଭତ୍ତା ଆଲର୍ଟ ହୋଇଯାଇଥିବ, ଲୋକ ମରିଯାଇଥିବେ ତାଙ୍କ ନାଁରେ ତାଙ୍କ ଘର ଲୋକ ଆଜ୍ଞା ଡାଲି ଚାଉଳ କ'ଣ ଉଠେଇବେ, ଘର ଲୋକ ଜାଣିନଥିବେ ଯେ ଆମର ଲୋକ ନାଁରେ ଡିଲର ଡାଲି ଚାଉଳ ରଖୁଛି ବୋଲେ, ମାତ୍ର ଡିଲର ତା ପାଇଁ ରଖିଦେଉଥିବ, ନାଁ କଟା ହୋଇନଥିବ, ଆଉ କିଏ ମରିଗଲା ପରେ 8 ବର୍ଷ 7 ବର୍ଷ ପରେ ତାର କାର୍ଡ ଆସୁଛି ଯେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ରହିବ। ହେଲେ ମୁଁ ବୁଝିପାରୁନି, ଯେଉଁମାନେ ମରିଯାଇଛନ୍ତି ଭୂତ ଖିଆ ପଇସା ଗୋଟେ ଆଉ ଗୋଟେ କରିଦେଉନା, ସେ ଭୂତ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଯୋଜନା ଅଛି, ଯେତେ ଠକିକି ଖାଇପାରିବ ଠକୁଆ ଯୋଜନା, ତାର ନାଁ ରଖିବେ ଠକୁଆ ଯୋଜନା। ସେଇଟା ବହୁତ ଜୋରରେ ଆପଣମାନେ ଚଲେଇବେ ମୁଁ ଜାଣିଛି, କିନ୍ତୁ ଯେଉଁଠି ଦରକାରୀ, ଯେଉଁଠି ଲୋକମାନେ ଭତ୍ତା ପାଇବା ଜରୁରୀ, ଯେଉଁମାନଙ୍କର ବୟସ ହେଇଛି ସେମାନଙ୍କୁ ନିହାତି ଭତ୍ତା ଦରକାର, ଆଉ ସେମାନେ ଯୋଗ୍ୟ, ମାତ୍ର ସେମାନଙ୍କୁ ଭତ୍ତା ମିଳୁନି। ଆଉ ଜଣେ ଦୁଇ ଜଣ କି ତିନି ଜଣ କି 10 ଜଣ କି 15 ଜଣ ନୁହନ୍ତି, 27-28 ଜଣଙ୍କୁ ଆଜ୍ଞା ତାଙ୍କର ବୟସ 60 କ୍ରସ୍ କଲା ପରେ ବି ମାତ୍ର ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳୁନି ଭତ୍ତା। ଭତ୍ତା ବୋଲେ ବୁଝୁଛନ୍ତି ନା, ବାର୍ଦ୍ଧକ୍ୟ ଭତ୍ତା, ମାନେ ମୋତେ ଲାଗୁଛି କି ସେମାନେ 70 ନା 7 ବର୍ଷ ଭାବି ଦେଇଛନ୍ତି କି, ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି ବା ନାଁ ଚଢ଼େଇକି ପଇସା ଦେଉଛନ୍ତି, ଭାବି ଦେଉଛନ୍ତି କି। ଆଉ ଆପଣମାନେ ବି ଜାଣିଛନ୍ତି ଆଜିକା ସୋସାଇଟିରେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି, ସ୍ପେସିଫିକ୍ ଗାଁ ଗହଳିର ଲୋକମାନେ, ତାଙ୍କର ଅବସ୍ଥାଟା କ'ଣ, ଆଉ ଗାଁ ଗହଳିର ଲୋକମାନଙ୍କ ପାଇଁ କି ଅଳ୍ପ ସ୍ୱଳ୍ପ ପଇସାଟା ବି କେତେ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନା, ସେମାନେ ମେଡିସିନ୍ଟେ କ'ଣ ବା ଆଜିକାଲି ଦେଖୁନ, ନର୍ମାଲି ବି କାହାକୁ ଦେଖ, ହାତ ପକେଇଦେବ ତାକୁ ଡାଇବେଟିସ୍ ହେଇଥିବ, ହାତ ପକେଇଦେବ ତାକୁ BP ହେଇଥିବ, ଏଇଟା ଗୋଟେ ନର୍ମାଲ। ସେ ମେଡିସିନ୍ ବି କେଉଁ ଟଙ୍କାଏ 2 ଟଙ୍କାରେ ମିଳୁନି, କି ତାକୁ ମାଗଣା ବି ଖାଇ ହେବନି, ତା ପାଇଁ ବି ଆଜ୍ଞା ଟଙ୍କା ଦରକାର, ସେଇଟା ବି ଆପଣଙ୍କୁ କେହି ମାଗୁନାହାନ୍ତି, ସାମାନ୍ୟ ଭତ୍ତାଟେ ମାଗୁଛନ୍ତି, ଯେଉଁଥିରେ ସେମାନେ ଏଇ ବୟସରେ ବି ଟିକେ ଶାନ୍ତିରେ ରହିପାରିବେ, କିନ୍ତୁ ତାଙ୍କର ତ ମୂଳରୁ ନା ନାହିଁ। ଆଉ ମୁଁ କହୁଛି ଯିଏ ପାଇନାହାନ୍ତି, ଯେଉଁମାନେ ଛିଡ଼ା ହେଇକି ଆର ଆଜି ପ୍ରତିବାଦ କରୁଛନ୍ତି, ଯେଉଁମାନେ ରିକ୍ୱେଷ୍ଟ କରି କରି ଥକି ପଡ଼ିଲେଣି, ମାତ୍ର ସେମାନେ କହୁଛନ୍ତି ଦେଖନ୍ତୁ। ମୁଇଁ ତ ଆଜ୍ଞା 2 ଥର ଯାକ ଦେଇଥିଲି ପଞ୍ଚାୟତ ବ୍ଲକ୍କେ, ତାପରେ BDO ଲୋକେ ବି ଥରେ ମୋର ସଙ୍ଗେ ପଠେଇଥିଲି ଯେ ମୋରଟା ତୁମର ତ ନେଇ ହେଇପାରବାର୍ ତ ନେଇ ପଛେ ତୁମ ଦେଖମୁ ବେଲେ ତାପରେ ନେଇ ହେଲା। ଆଜ୍ଞା, ସରପଞ୍ଚ BDO କ'ଣ ତାଙ୍କ ଆଲମିରାରୁ କାଢି ପଇସା ଦେଉଛନ୍ତି ନା କ'ଣ, ସେ କ'ଣ ଜାଣିପାରୁନାହାନ୍ତି ଯେ ଆପଣ ଯୋଗ୍ୟ ବେଲେ, କି ଜାଣି କିଏ ପ୍ରହସନ ବା ଏମାନଙ୍କର, ହେଇ ଆଉ ଜଣେ ନାନୀ କ'ଣ କହିଲେଣି ଶୁଣୁ ନବା, 60 ଉପରେ ହେଲା ନା ବି ଭତ୍ତା ନେଇ ମିଲ୍ବା, ବାଲ ବଛା ତ ଦେବାର ନି, ମା ବୁଆକେ ଦୁଧ କଲେ ନେ କେନ୍ନା ପୁଣି ଚଲ୍ମୁ, ଭତ୍ତା ଗୋଟେ ନେଇ ମିଲ୍ଲେ, କେତେ ପଞ୍ଚାୟତ କି ବି ଦେଲୁ ନା, ହଇ ଆର ଇନେ ମୋର ମନକେ ବି ଦେଲୁ ନା, ନେଇ ଦେବାର ନା। ହେ ବାପା, ତମକୁ ଏତିକି ବର୍ଷ ହେଲାଣି ତମକୁ ଆକା ଦେଉନାହାନ୍ତି, ସତେ ବା ତମେ ଚଳିବ କେମିତି, ଆଜିକାଲି ପିଲା ଗୁଡ଼ାକ ତ ଯେମିତି ପୁରା ଅନେଇକି ବହିଛନ୍ତି ବାପା ମାଆଙ୍କୁ ଟେକିକି ଧରିବା ପାଇଁ, ସେଇଥିରେ ସରକାର ଆହୁରି ଦାଉ ସାଜୁଛନ୍ତି। କିଏ ଜାଣିରେ ବାପା ଏସବୁ ଯେତିକ ପାଲା ପ୍ରହସନ କରୁଛନ୍ତି, ଏ କାର୍ଡ଼େ ଯୋଜନା ମୋଜନା ସେସବୁ ଖାଲି ମୋତେ ଲାଗୁଛି ଯେ ତାଙ୍କ ପର୍ସନାଲ ଲୋକମାନଙ୍କ ପାଇଁ, ଯେଉଁମାନେ ହିତାଧିକାରୀ ସେମାନେ ତ ଅଧାରୁ ଅଧା ପାଉନାହାନ୍ତି, ଆଉ ଯଦି ପାଉଛନ୍ତି ଏମାନେ କୁଆଡ଼ୁ ଆଇଲେ, ମୋତେ ସେଇଟା ଖାଲି କୁହ। ଆଉ ଜଣେ ନାନୀ କ'ଣ କହୁଛନ୍ତି ଦେଖନ୍ତୁ, ଆମକେ 60 ବର୍ଷ ହେଲାନେ ଆମକେ ଭତ୍ତା ନେଇ ମିଲ୍ବାର, ଆମେ କେନ୍ ବାର କମିଛି ପାରମୁ ଯେ ଆମେ ଦୁଃଖ ସୁଖ ହେଲେ କେଁଟା ଖାଇମୁ କେଁଟା ଯତ୍ନି ହେମୁ, ପିଲାମାନେ ସବୁଦିନ ଦେବେ କେ ଆମକେ ବୁଢ଼ା ବୁଢ଼ୀକେ, ଆମର ନୁ ସାନ ସାନ ଲୋକକେ ମିଲ୍ଲା ନା, ଆମେ ବଡ଼ ଲୋକ ଆମକେ ନେଇ ମିଲ୍ବା, ଆମେ ମେମ୍ବର ସରପଞ୍ଚକେ କହିଲୁ ଆରୁ କେମିତି ପଞ୍ଚାୟତ ବି ଗଲୁ ଆର କାଗଜ ଆରମ୍ଭ ନୁ ଆମକେ ନେଇ ମିଲ୍ବା। ବାବା ରେ ବାବା, ଲୋକମାନଙ୍କର କଥା ଶୁଣି ମୋତେ ବି ବଡ଼ କଷ୍ଟ ଲାଗିଲାଣି, ହେଲେ BDO ସାର୍ଙ୍କୁ ଟିକେ ନ ପଚାରିଲେ ହବ କି, ସାର୍ ଏତେ ଯେଉଁ ଲୋକମାନେ ଅଛନ୍ତି ଯେଉଁମାନେ କହୁଛନ୍ତି କାନ୍ଦିକୁଟି କହୁଛନ୍ତି ଆଜ୍ଞା ଆମକୁ ଗୋଟେ ଭତ୍ତା ଦରକାର, ଆଉ ସେମାନେ ଯୋଗ୍ୟ, କାହାକୁ 70 ବର୍ଷ କାହାକୁ 60 ବର୍ଷ କାହାକୁ 70+, ଆରେ ସେମାନଙ୍କ 18 ଆଉ 17 ବର୍ଷ ଭାବି ଦେଇଛି ଏତିକି, ସେଟାକୁ ଆମର ବ୍ଲକ ଲେଭେଲରୁ 3 ଜଣିଆ ଗୋଟେ ଟିମ୍ କରିକି ପଠେଇବି, ସେ ପ୍ରକୃତରେ ସେ ତାଙ୍କର ଏଲିଜିବିଲିଟି ଅଛି କି ନାହିଁ, କ'ଣ ପାଇଁ ରହିଗଲେ, ଇଏ ସବୁ ଦେଖିକିରି ସାଙ୍ଗେ ସାଙ୍ଗେ ଫର୍ମ ସେମାନେ କଲେକ୍ସନ୍ କରିବେ ସଂଗ୍ରହ କରିବେ। ଆମର ଯେଉଁ ଡେଥ୍ ଭ୍ୟାକେନ୍ସି ରେଗୁଲାର ଆସୁଛି, ପ୍ରତି ମାସ ଆମେ ତାକୁ ଫିଲ୍ଅପ୍ କରୁଛୁ, ସେଇ ଡେଥ୍ ଭ୍ୟାକେନ୍ସି ଭିତରୁ ଦେଖିକିରି ସେ ଯେଉଁମାନେ ଏଲିଜିବଲ୍ ଥିବେ ତାଙ୍କୁ ନିଶ୍ଚିତ ଭାବରେ ଭତ୍ତା ଦେବାର ବ୍ୟବସ୍ଥା କରିବୁ। ପାଞ୍ଚ 10 ବର୍ଷ ବଞ୍ଚିବ ତାପରେ ତ ମରିକି ଭାସିଯିବ ନା ଉଡିଯିବ ନା, ଇଏ ଭାବୁଛନ୍ତି
ନା ତାଙ୍କର ବି ଆଣି ଖାଉଛୁ ଯିବା। ଆଜ୍ଞା ଦେଖନ୍ତୁ ଯାହା କରୁଛନ୍ତି କରନ୍ତୁ, ଏତେ ବୟସ୍କ ଲୋକମାନେ ରିକ୍ୱେଷ୍ଟ କରିକି ତାଙ୍କର ପ୍ରାପ୍ୟ ଧନ ଆପଣଙ୍କୁ ମାଗୁଛନ୍ତି, ଆପଣ ଆପଣଙ୍କ ପକେଟ୍ରୁ ଆଜ୍ଞା ଦେଉନାହାନ୍ତି। ସରକାରଙ୍କର କଥା, ଗୋଟେ ଜମିକି ପରା 27 ଥର 28 ଥର ବିଲ୍ କରିକି ରାସ୍ତାର ପଇସା ଖାଇଦେଉଛନ୍ତି, ସେଠି କିଛି କରିପାରୁନାହାନ୍ତି। ଏ ବିଚରା ଗରିବ ଲୋକ ଗୁଡ଼ାକ 500-1000 ଟଙ୍କା ଭତ୍ତା ପାଇବେ ଯେ ତମେ ଏତେ ପାଲା କରୁଛ ହେଁ। ଛାଡ଼ ଛାଡ଼ ଆଜ୍ଞା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ତାଙ୍କ ପଇସା ଆଜ୍ଞା ତାଙ୍କୁ ଦେଇଦିଅନ୍ତୁ ହେଁ, ଯିଏ ପାଇବା ଜରୁରୀ। ବହୁତ ଅଲଗା ଜାଗାରେ ପଇସା ବାଟମାରଣା ହେଉଛି, ସେଇଟା ଆପଣ ବି ଜାଣିଛନ୍ତି। ଯେଉଁ ଜାଗାରେ ଧରିବା କଥା ସେଠି ଧରିପାରୁନାହାନ୍ତି, ଏଇଠି ଯେଉଁଠି ଦବା କଥା ଆକା ସେଠି ନୁକି ବସୁଛନ୍ତି। ଆଶା କରୁଛି ଆଗକୁ ଏମାନଙ୍କର ଭତ୍ତା ପଇସା ସେମାନଙ୍କୁ ଆଜ୍ଞା ମିଳିଯିବ। ବିଚାର